ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡ ଇ-କେୱାଇସି ଅପଡେଟ୍ ଅବଧି। ତ ଦେଖନ୍ତୁ ଯଦି ଆପଣମାନେ ରାସନ କାର୍ଡ ହିତାଧିକାରୀ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି ତାହେଲେ ଆପଣଙ୍କ ପାଇଁ ଖବର ଜାନୁଆରୀ 31 ଯାଏଁ ଅବଧି ବଢ଼ିଲା ଯାହାକି ଇ-କେୱାଇସି ଅପଡେଟ୍। ତ କ'ଣ ରହିଛି ଅପଡେଟ୍ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯଦି ଆପଣମାନେ ହିତାଧିକାରୀ ଅଛନ୍ତି ରାସନ କାର୍ଡ ଧାରୀ ତାହେଲେ ଦେଖନ୍ତୁ ଅବଶିଷ୍ଟ ହିତାଧିକାରୀ କରିବେ ଇ-କେୱାଇସି ଅପଡେଟ୍। ପୂର୍ବରୁ ଜାନୁଆରୀ 15 ତାରିଖ ସୁଦ୍ଧା ଇ-କେୱାଇସି ସରିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୁଶନ ଚନ୍ଦ୍ର ପାତ୍ର କହିଥିଲେ। ପ୍ରକାଶ ଥାଉ କି ଇ-କେୱାଇସି କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବ୍ୟବସାୟିକ କାରଣରୁ ଯେଉଁମାନେ ଇ-କେୱାଇସି କରିନାହାନ୍ତି ସେମାନଙ୍କ ପାଇଁ ନିକଟକୁ ବିଭାଗୀୟ ଅଧିକାରୀ ଯାଇ ଇ-କେୱାଇସି କରାନ୍ତୁ। ବିଭିନ୍ନ ରାଜ୍ୟରେ ଯେଉଁମାନେ ଇ-କେୱାଇସି କରିନାହାନ୍ତି ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାର ଅଧିକାରୀ ଇ-କେୱାଇସି କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଲୋକ ଯଦି ରହିଯାଉଛନ୍ତି ଜଣାପଡ଼ିଲା ସେମାନଙ୍କ ନିକଟକୁ ଟିମ୍ ବି ଯିବ। ସମସ୍ତଙ୍କ ଇ-କେୱାଇସି କରିବେ ସରକାର। ତ ଦେଖନ୍ତୁ ଯଦି ଆପଣମାନେ ଇ-କେୱାଇସି କରିନାହାନ୍ତି ବାହାର ରାଜ୍ୟରେ ଅଛନ୍ତି ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ ଡିଲର ସହିତ ଇ-କେୱାଇସି କରିବା ପାଇଁ। ଏବେ ସରକାର ସବୁ ରାଜ୍ୟକୁ ଯାଉଛନ୍ତି। ଯେଉଁ ହିତାଧିକାରୀ ମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ଏବେ ଆସିବାକୁ ପଡ଼ିବ ନାହିଁ। ଯେଉଁଠି କାମ କରୁଛନ୍ତି ସେଇଠି ଆପଣମାନେ ଥାଇକି ଆପଣମାନେ ସମ୍ପର୍କ କରନ୍ତୁ ଯାହାକି ଏବେ ସରକାର ପଠାଉଛନ୍ତି ଅଧିକାରୀ ଇ-କେୱାଇସି କରିବାକୁ ଯାଉଛନ୍ତି ସବୁ ରାଜ୍ୟକୁ। ଏବେ ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏବେ ଆସିଲା ସହଜ। ତ ଏଇଭଳିଆ ଆଇଓ ଅପଡେଟ୍ସ ଥିଲା। ଯଦି ଆପଣମାନେ ଇ-କେୱାଇସି କରିନାହାନ୍ତି ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଯୋଗାଯୋଗ କରନ୍ତୁ।